ଦେହରେ ମୁଁ ପାଛାଡ଼ି ମୁନି ସିମି ତାକୁ ମରି ମୁଁ ପାଣି ପାଇଁ ଆମ ଦେହରେ ଆମେ ରକ୍ତ ଦବୁ ପଛେ କିନ୍ତୁ ପାଣି ଦବୁ ନାହିଁ ଏଇଠି ମରିବୁ ଏଇଠି ରକ୍ତ ଦେବୁ ରାଜକନିକାରୁ ରାଜଧାନୀ ରାଜରାସ୍ତା ବିଧାନସଭା ଆଗରେ ପ୍ରଖର ହେଲା ଖରସ୍ରୋତା ଆନ୍ଦୋଳନ ପ୍ରକଳ୍ପ ପୂର୍ବରୁ ବ୍ୟାରେଜ କରିବାକୁ ଆନ୍ଦୋଳନକାରୀଙ୍କ ଦାବି ଖରସ୍ରୋତା ନଦୀରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ବିରୋଧ କରି ମାସେ ହେଲା ଆନ୍ଦୋଳନ କରିଆସୁଛି ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି ବିଧାନସଭା ଆଗରେ ଧାରଣାରେ ଆନ୍ଦୋଳନକାରୀ ସେମାନଙ୍କର ଦାବି ନଦୀ ସୁରକ୍ଷାକୁ ପ୍ରାଥମିକତା ଦିଅନ୍ତୁ ସରକାର ଅନ୍ୟ ଜିଲ୍ଲାକୁ ପାଣି ଦେବାରେ ଆପତ୍ତି ନାହିଁ କିନ୍ତୁ ଖରସ୍ରୋତାରେ ପାନୀୟ ଜଳ ପରିମାଣ ଦିନକୁ ଦିନ କମିଯାଉଥିବାରୁ ଆଗାମୀ ଦିନରେ ଆଳି ଓ ରାଜକନିକାରେ ଧନଜୀବନ ବିପନ୍ନ ହେବ ଖାଲି ସେତିକି ନୁହେଁ ଭୂତଳ ଜଳ ଲବଣାକ୍ତ ହେବାର ଆଶଙ୍କା ରହିଛି ତେଣୁ ପ୍ରଥମେ ବ୍ୟାରେଜ କରି ନଦୀର ମିଠା ପାଣି ସୁରକ୍ଷିତ କରାଯିବା ଉଚିତ ବୋଲି କହିଛନ୍ତି ଆନ୍ଦୋଳନକାରୀ ଓ ପରିବେଶବିତ୍ ପିଇବା ପାଣି ଦେବା ପାଇଁ ତାଙ୍କ ବିରୋଧ ନାହିଁ ଗୋଟିଏ କରିବେ ବ୍ୟାରେଜ କରିବେ ଏବଂ ମଧୁର ପାଣିକୁ ଅଟକାଇବେ ପାଣି ନେବେ ଏ କଥା କରୁନାହାନ୍ତି କାହିଁକି ଏ ଜିଦି କାହିଁକି କରିଛନ୍ତି ବେପାରୀମାନଙ୍କ ହାତକୁ ପାଣି ଟେକି ଦେବା ପାଇଁ ସାଧାରଣ ଲୋକଙ୍କୁ ଠେଲି ଦେଉଛନ୍ତି ସେ ଅଞ୍ଚଳଟା ପୁରାପୁରି ପୁରା ପରିବେଶଟା ପୁରା ନଷ୍ଟ ହୋଇଯିବ ପ୍ରତିଶତ ହେବ ନଦୀ ବନ୍ଦର କରିଦେଲେ ସେ ଗୋଟେ ବଡ଼ ସେଠି ଡ୍ୟାମ୍ କରିବା ଭଳିଆ କରିବ ବ୍ୟାରେଜ୍ କଲା ଭଳିଆ କରିବ ପାଣି ତଳକୁ ଆସିବ ନାହିଁ କାରଣ ଜାହାଜ ପାଇଁ ପାଣି ରଖିବ ସିଏ ଏଠି କାହାକୁ ଦିଆଯିବ ନଦୀର ପ୍ରଶ୍ନ ନାହିଁ ନଦୀର ସୁରକ୍ଷା ଲୋକଙ୍କ ଇଚ୍ଛା ଲୋକଙ୍କର ସହିତ ଲୋକଙ୍କର ଅଧିକାରକୁ ସୁରକ୍ଷା ପାଣି କାହାକୁ ଦିଆଯିବ ନ ଦିଆଯିବ ସେ କଥା ଉଠାଉନାହାନ୍ତି ସେମାନେ ଉଠାଉଛନ୍ତି ଏ ନଦୀ ସୁରକ୍ଷା କେମିତି ହେବ ନଦୀରେ ପର୍ଯ୍ୟାପ୍ତ ପାଣି କେମିତି ମିଳିବ ସେ କେନ୍ଦ୍ରାପଡ଼ା ପାଉ ଭଦ୍ରକ ପାଉ ବାଲେଶ୍ୱର ପାଉ ଯିଏ ପାଉଛି ପାଉ ଲୋକଙ୍କର ଚିନ୍ତାକୁ ସମ୍ମାନ ଦେଇକରି ଲୋକଙ୍କର ମତକୁ ସମ୍ମାନ ଦେଇକରି ଏହାର ଗୋଟାଏ ସ୍ଥାୟୀ ସମାଧାନ କରିବା ଦରକାର ବିଧାନସଭାରେ ଖରସ୍ରୋତା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ସେ କହିଛନ୍ତି ଜଳସମ୍ପଦ ବିଭାଗର ବିନା ଅନୁମୋଦନରେ ପ୍ରକଳ୍ପ ଚାଲିଛି ସ୍ଥାନୀୟ ଲୋକେ ବିରୋଧ କରିବାରୁ ତାଲିବାନୀ ଭଳି ଶକ୍ତି ଦେଖାଉଛି କେନ୍ଦ୍ରାପଡ଼ା ପୋଲିସ ସେବଳ ଅଭିଯୋଗକୁ ଏଡ଼ାଇ ଯାଇଛନ୍ତି ଆଳି ବିଧାୟକ ପ୍ରତାପ ଦେବ ଗଣତାନ୍ତ୍ରିକ ପରମ୍ପରାରେ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆନ୍ଦୋଳନ କରାଯାଉଛି ପୋଲିସ ଲଗାଇକରି ମାଡ଼ ମାରି ତାକୁ ଦମନ କରା ନଯାଉ ତାଙ୍କ ବିରୋଧରେ ଯେତେ କେସ୍ ହେଇଛି ତାକୁ ପ୍ରତ୍ୟାହାର କରାଯାଉ ଯେତେ ଆରେଷ୍ଟ ହୋଇଛନ୍ତି ତାଙ୍କୁ ତୁରନ୍ତ ଖଲାସ କରାଯାଉ ଏବଂ ଯେହେତୁ ସରକାର ତାକୁ କରୁନାହାନ୍ତି ମାଡ଼ ଦେଇକରି ଦବାଇ ଦେବି ବୋଲି ଚାହୁଁଛନ୍ତି ମୁଁ ତାକୁ ଆଖ୍ୟା ଦେଇଥିଲି ତାଲିବାନୀ ଶାସନ ପ୍ରକଳ୍ପ ପୂର୍ବରୁ ରାଜ୍ୟ ସରକାର ଯେଉଁ ପରିବେଶ ଓ ସାମାଜିକ ପ୍ରଭାବ ଅନୁଶୀଳନ ରିପୋର୍ଟ ଦାଖଲ କରିଛନ୍ତି ତାକୁ ମିଛ ବୋଲି କହିଥିଲା ରାଜ୍ୟ କଂଗ୍ରେସ କୌଣସି ଅନ୍ତର୍ଜାତୀୟ ସଂସ୍ଥା ବଦଳରେ ସରକାର ଆଇଆଇଟି ହାଇଦ୍ରାବାଦର ସିଭିଲ ଇଞ୍ଜିନିୟରିଂ ବିଭାଗ ସହ ଆଲୋଚନା କରି ଫେକ୍ ରିପୋର୍ଟ ପ୍ରସ୍ତୁତ କରିଥିଲେ ବୋଲି ଅଭିଯୋଗ କରିଥିଲା ଦଳ ଖରସ୍ରୋତା ବଞ୍ଚାଓ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ରାଜ୍ୟ ସରକାର ଷଡ଼ଯନ୍ତ୍ର କରୁଥିବା ଅଭିଯୋଗ କରିଥିଲେ ପରିବେଶବିତ୍ ଶ୍ରୀକାନ୍ତ ନାୟକ କେନ୍ଦ୍ରାପଡ଼ା ହସ୍ପିଟାଲ ତ ମୋତେ ସାଲାଇନ୍ରେ ଚିକିତ୍ସା କରାହେଉଥିଲା ଡାକ୍ତରମାନେ ମୋତେ କିଛି ନିର୍ଦ୍ଦିଷ୍ଟ ତ ସୂଚନା ଦେଇନଥିଲେ ହଠାତ୍ ରାତି 9:30 ଭିତରେ ପୋଲିସ ବାହିନୀ ଲଗାଇ ଉଠାଇ ଆଣିବା ପଛରେ ଷଡ଼ଯନ୍ତ୍ର ନୁହେଁ ତ କ'ଣ ହୋଇପାରେ ଆପଣମାନେ ଜାଣିଲେ ହଠାତ୍ ଆପଣଙ୍କର ଅବିଶ୍ୱାସ ହେବ ଆଉ ଚକିତ ହେବେ ଯେ ରାଜ୍ୟ ସରକାର ଗୋଟେ ଆଇଆଇଟି ହାଇଦ୍ରାବାଦର ଫ୍ୟାକ୍ ରିପୋର୍ଟକୁ ଦେଇକି ପ୍ରୋଜେକ୍ଟକୁ ଆପ୍ରୁଭ କରାଉଛନ୍ତି ଆଉ ଲୋକଙ୍କ ଭିତରେ କହୁଛନ୍ତି ଏଣ୍ଟାର ଆଜ୍ଞା 100 ସମ୍ ପେଜ୍ ଦିସ୍ ଇଜ୍ ଦ ଆଇଆଇଟି ହାଇଦ୍ରାବାଦର ପ୍ରୋଜେକ୍ଟ କେନ୍ଦ୍ରାପଡ଼ା ଆଳି ବ୍ଲକର ଭାରିଗଦାରେ 800 କୋଟି ଟଙ୍କା ବିନିମୟରେ ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ହେଲେ ପଡ଼ୋଶୀ ଜିଲ୍ଲାର 4 ବ୍ଲକକୁ ପାନୀୟ ଜଳ ଯୋଗାଇ ଦିଆଯିବ କିନ୍ତୁ ସ୍ଥାନୀୟ ଅଞ୍ଚଳରେ ନଦୀ ପାଣି ଲୁଣା ହେବା ସହ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ପ୍ରକଳ୍ପକୁ ବିରୋଧ କରି ଆନ୍ଦୋଳନ ବେଳେ 12 ତାରିଖରେ ପ୍ରକଳ୍ପ ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଲୋକେ ଖରସ୍ରୋତା ନଦୀରେ ପ୍ରକଳ୍ପ ନିର୍ମାଣକୁ ବିରୋଧ କରି ଗତ 2 ବର୍ଷ ହେବ ଆନ୍ଦୋଳନ ଚଳାଇ ଆସୁଛି ଖରସ୍ରୋତା ବଞ୍ଚାଓ ସଂଗ୍ରାମ ସମିତି କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ସହ ଭୁବନେଶ୍ୱରରୁ ସତରୂପା ସାମନ୍ତରାୟଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍